ସାଙ୍ଗମାନେ ସକାଳୁ ସକାଳୁ ଅଚାନକ ପହଞ୍ଚିଗଲି ମୋ ବାପଘର ପୁରୀରେ। ଆଉ ବୋଉ ଜାଣିଥିଲା ମୁଁ ଆସିବି ବୋଲି, ସେଥିଲାଗି ସେ ମନ ପସନ୍ଦର ପୁର ଦିଆ ଇଡଲିକୁ ବୁଟ ଡାଲି ଆଳୁ କଖାରୁ ସାରୁ ପକାଇକି ତରକାରୀ କରିଦେଇଥିଲା। ରିଧି ଯେହେତୁ ରାଗ ଖାଇପାରିବନି, ତେଣୁ ମୁଁ କଞ୍ଚା ଲଙ୍କାକୁ ଚକଟି ଚକଟି ପେଟେ ଖାଇଦେଲି। ଆଉ କେବଳ ଗୋଡ଼ ଉପରେ ଗୋଡ଼ ରଖିକି ବସିଲେ କିଏ ତୁମକୁ ବାଢ଼ିକି ଦେବ, ଏଇଗୁଡ଼ାକ ସେଇ ବାପ ଘରେ ହିଁ ମିଳିଥାଏ। ଆଉ ଏଇ ଖୁସିଟା ମୋର ବେଶୀ ଦିନ ରହିବନି, କାରଣ ଦିନେ ଦୁଇ ଦିନ ମୁଁ ରହିକି ପୁଣି ମୋର ତେଲ ଲୁଣର ସଂସାରକୁ ଫେରିଯିବି। ତେଣୁ ଯେତିକି ଦିନ ରହିବି ଟିକେ ମନ ଭରି ବାପା ଘରେ ସମସ୍ତଙ୍କ ସହିତ ଏନ୍ଜୟ କରିବି ବୋଲି ଭାବୁଛି। ଭାଇ ମଧ୍ୟ ସକାଳୁ ସକାଳୁ ସବୁ ପନିପରିବା ସହିତ ଲିମ୍ବ କଢ଼ ନେଇକି ପଳେଇ ଆସିଥିଲା। ଅଦିନରେ ଲିମ୍ବ କଢ଼ ଦେଇକି ମୋତେ ବହୁତ ଖୁସି ଲାଗିଲା। ତ ଖାଇସାରିକି ଲିମ୍ବ କଢ଼କୁ ମୁଁ ଟିକେ ସଫା କରିବାକୁ ବସି ପଡ଼ିଲି। ଆଉ ଏଇ ଯେଉଁ ମାଉସୀଙ୍କୁ ଦେଖୁଛନ୍ତି, ସିଏ ଆମ ଘରେ ରୋଷେଇ କରନ୍ତି। ତା ଭିତରେ ସେ ରୋଷେଇ କରିଦେଇଥିଲେ। ମୋର ଆଜି ପଖାଳ ଖାଇବାର ଥିଲା, ଯେହେତୁ ବାଲେଶ୍ୱରରୁ ପୁରୀ ଏତେ ବାଟ ମୁଁ ଜର୍ଣ୍ଣି କରିକି ଆସିଛି, ତେଣୁ ବୋଉ ଏଠି ମାଛ ଝୋଳ ତା ସହିତ କଦଳୀ ଭଜା, ଲିମ୍ବ କଢ଼, ଶାଗ ଭଜା ଆଉ ବଡ଼ି ଟିକେ ଛାଣି ଦେଇଥିଲା, ଆଉ ଆଳୁ ଆଉ ବାଇଗଣ ଆଉ ଟମାଟୋକୁ ପୋଡ଼ି ଦେଇଥିଲା। ସବୁକୁ ଖାଇ ଦେଇକି ରିଧୁକୁ ଏଠି ପାଖରେ ଥିବା ଗାନ୍ଧୀ ପାର୍କକୁ ନେଇକି ପଳେଇଥିଲି। ତାକୁ ଟିକେ ବୁଲାବୁଲି କରିକି ନେଇ ଆସିକି ପୁଣି ରାତିରେ ମୁଁ ଟିକେ ଗଲି ଶ୍ରୀମନ୍ଦିରରେ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଏବେ ସମର ଭେକେସନ୍ ସହିତ ପୁରୁଷୋତ୍ତମ ମାସ ଚାଲିଛି, ମନ୍ଦିରରେ ବହୁତ ଭିଡ଼ ହୋଇଥିଲା।